हेलो फ्रेंड्स, नमस्कार, जय जगन्नाथ। ଆଜି ହେଉଛି ମାର୍ଗଶୀର ମାସ ଗୁରୁବାର। ରାତିରେ ଉଠି ବୋହୂ କିପରି ଦେଖନ୍ତୁ ଅତି ସୁନ୍ଦର ଭାବରେ ଝୁଣ୍ଟି କାଟୁଛନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ମଝିରେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ତ ଦେଖନ୍ତୁ ଧୀରେ ଦିନ ହେଇଗଲା। ତ ଏଠି ଗୋଟେ ଦୀପ ଲାଗିଛି ଏବଂ ବାহিରେ କେତେ ସୁନ୍ଦର ଝୁଣ୍ଟି ସବୁ ପଡ଼ିଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ଏଠି ଗୋଟେ ଫୁଲ ମାଳ ଟଙ୍ଗା ହେଇଛି। ତ ଏଠି ମାଙ୍କ ଆସ୍ଥାନ ଅଛି। ତ ମାଙ୍କୁ କେତେ ଅତି ସୁନ୍ଦର ଭାବରେ ମା କିପରି ସାଜସଜ୍ଜା ହେଇଛି ଦେଖନ୍ତୁ। ଆଉ ଏଠି ଭୋଗ ଲାଗିଛି। ଆଉ ଏଠି ଗୋଟେ କଳସ ବସିଛି। ତ ଦେଖନ୍ତୁ ମୋତେ ତ ବହୁତ ଭଲ ଲାଗୁଛନ୍ତି ମା, ବହୁତ ସୁନ୍ଦର ଲାଗୁଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛନ୍ତି? ତ ଦେଖନ୍ତୁ ବୋଉ ଏଠି ନଡ଼ିଆ ପିଟିକି ସବୁଆଡ଼େ ଛିଞ୍ଚି ଦେଉଛନ୍ତି। ତ ପୂଜା ଚାଲିଛି। ତ ଆପଣମାନଙ୍କ ଆଡ଼େ କେମିତିକା ପୂଜା ହୁଏ ନିଶ୍ଚୟ କହିବେ। ତ ବୋଉ ଏଠି ଠାକୁରଙ୍କୁ ପ୍ରଣାମ ହେଲେ। ତ ଏବେ ଦେଖନ୍ତୁ ମାଙ୍କ ଆଳତି ହବ। ବୋଉ କିପରି ଅତି ସୁନ୍ଦର ଭାବରେ ମାଙ୍କ ଆଳତି କରିବେ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ତ ଦେଖନ୍ତୁ ବୋଉ ଏବେ ସବୁ ଘର ଆଳତି କରିବାକୁ ମାଙ୍କ ଆଳତିକି ନେଇଗଲେ। ତ ଏଠି ଦେଖନ୍ତୁ ବୋଉ ଏଠି ଲକ୍ଷ୍ମୀଙ୍କ ପାଖରେ ବସିକି ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି। ନମସ୍ତେ କମଳାକାଏ ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁନିତି ତୋର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ବଳବିତ କୁବେର ତୋର ଦ୍ରୋହୀ ମାନେ ମାଗ ଅନନ ମିଳଇ ଯେତେ ଅରଜିଲେ କେବେ ପେଟ ନ ପୁରଇ ତୋହର ଚରିତ ମନ ଦେଇ ଯେ ଶୁଣଇ କିୟ ବା ଭକତି ଭାବେ ସର୍ବଦା ଗୁଣଇ ତାହାର ଦରିଦ୍ର ପଣ ଯାଏ ହର ହୋଇ ସର୍ବଦା ପ୍ରସନ୍ନ ତାକୁ ହେଉ ମହାମା। ତ ଏଠି ଦେଖନ୍ତୁ ମାଙ୍କ ପାଖରେ ଭୋଗ ଲାଗିଛି। ପିଠା, ପୁରୀ, କ୍ଷୀରି ସବୁ କିଛି ଭୋଗ ଲାଗିଛି। ତ ଭୋଗ ଦେଇସାରି ତ ବହୁତ ଜୋରରେ ଭୋକ ଲାଗିଥିଲା। ସେଥିଲାଗି ବୋଉର ମୋର ଆଣିକି ଭୋଗ ଖାଇଥିଲୁ। ତ ଏବେ ଦେଖନ୍ତୁ ଏବେ ହେଲା ସନ୍ଧ୍ୟା ଟାଇମ୍। ତ ସନ୍ଧ୍ୟା ଦେଇସାରି ସନ୍ଧ୍ୟା ଆଳତି ପାଇଁ ମୁଁ ସନ୍ଧ୍ୟା ଆଳତିଟିକୁ ବହୁତ ସୁନ୍ଦର ଭାବେ ସଜେଇଦେଲି। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ମୁଁ ଏଇଠି ମାଣବସା ଭିଡ଼ିଓଟି ଦ ଏଣ୍ଡ କରୁଛି।
ତ ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ ଏବଂ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।